हात म्हणे पुणी दावलेला दडेला हा दडेल ठीक आहे हो थांब ଗୋଟେ ଗୁଆ କଳସ ଦେବୁ ଆଗେ ସେର ଦେ ଏଇ ଦି ଜଣ ଉଷା ବାଲି ବର୍ଷେ ନ କହିଦେଲେ ହଁ 3ଟା ଗୁଆ ଦେବୁ ଆଉ ଗୁଆ କାଇଁ ସେବା ତା ଦେହରେ ଅଛି ସେଟା ଗୁଆ ଗୋଟେ କଳସର ଆଉ 3ଟା ଗୁଆ ବେଶୀ ନୁହେଁ ବହିରେ ଦେଖିବୁ ଶୁଣିବୁ 3ଟା ଗୁଆ ଗଡ଼ି ପଡ଼ିବ ଭିତରକୁ ନା 3ଟା ଦେଲେ ହଁ ଆଉ ଗୋଟେ କଳସର ଦେଲେ ହଁ ଇଏ କର ତାକୁ ପୁଛି ଦେଇ ସିଆଡ଼େ ଧାନ ଯେତିକି ପଡ଼ିଛି ଫୁଟିକି ସବୁ ପକା ସିଆଡ଼େ ବର୍ଷା ଫୁଣ୍ଡ ସବୁ କୁକୁଡ଼ା ସବୁ ଫୁଣ୍ଡ ତଳେ ସବୁ ପକେଇଛ ଖଟୁଟା ଦେଲା ସିନା ତ ବାପୁ ଇଏଟା ଦେଲାନି ଏଇଟା ଦେଇଦେଲେ ଆଉ ଭଲ ଖୁସି କୌଣସି ଡାଣ ରହିବ ଛୁଇଁଦେଲେ ଛୁଇଁଦେଲେ ମୋ ପାଣି ଗଣ୍ଟିକି ମାଇଲେ ଆଉ ନା ଆଉ ଗୋଟେ ଗଧ ଏଠି ଉଠୁନାହିଁ ଉଠୁନୁ ବିଛଣା ଛାଡ଼ ଛାଡ଼ି ଦିଅନ୍ତି ପଳିଆ ହଁ ଫାଙ୍ଗୁଳି ଦାନ୍ତ ଦେଖିଦେନ୍ତି ବହୁତ ଗଦୁଛୁ ନା ତେଜନ ଫୁଲ ପେଣ୍ଡାର ଦେବୁ ସବୁ ବସି দিয়ে আছে ଆଉ ତୁ ଇଏ କର এইটা আইরো দেমি না না এই রকম ইয়েরি ঘুম করবি ନା ମା କ'ଣ ପୋଇ ପତ୍ର ନା କ'ଣ ହଁ ଭୂଷ ମାନେ ପୋକ ଶୁଙ୍ଗା ପତ୍ର ପୋକ ଶୁଙ୍ଗା ପତ୍ର କ'ଣ ସେ ପୂଜା ପାଆନ୍ତି ଏଠି ଯେ ସେ ବାସୁଛି ସେଥିପାଇଁ ଆଉ ସେ ପୂଜା ପାଆନ୍ତି ବା ଲକ୍ଷ୍ମୀ ପୂଜାରେ ଗୋବର ଧାନ ଫୁଲ ଦୁବ ବରକୋଳି ପତ୍ର ଦେଇକି ତାକୁ ଦୁଆର ମୁହଁରେ ରଖାଯାଏ ଯାହାଦ୍ୱାରା ତାକୁ ଶୁଭ ମାନନ୍ତି ହେଲା ସେ କୋଉ ପୂଜାରେ ଲାଗେନି ଖାଲି ମାଣବସା ଗୁରୁବାର ହିଁ ଲାଗେ ଖାଲି ଗୁରୁବାର ନାକି ମାଣବସା ଗୁରୁବାର ପଦ୍ମଫୁଲର କଢ଼ ଗୁଡ଼ାକୁ ନେଇ ଆସୁ ଉଡ଼ଣ ଦେବ ନା